ବିରାଜମାନଙ୍କୁ ଝୁରୁଛି ଦେଶ। ସେନାର ଚପର ଦୁର୍ଘଟଣା ସମ୍ପର୍କରେ ସଂସଦରେ ତଥ୍ୟ ରଖିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବାୟୁସେନାର ତଦନ୍ତ ଆରମ୍ଭ। ଶୁକ୍ରବାର ସାମରିକ ମର୍ଯ୍ୟାଦା ସହ ହେବ ଅନ୍ତିମ ସଂସ୍କାର। ଏପଟେ ଓଡ଼ିଶା ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ। ଓଡ଼ିଆ ପୁଅ ରଣା ପ୍ରତାପଙ୍କ ବିୟୋଗରେ ଶୋକ ପ୍ରକାଶ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୃହ ବାହାରେ ମମିତା ତାତି, ବିଧାନସଭା ସମ୍ମୁଖରେ ବିଜେପି ଯୁବ ମୋର୍ଚ୍ଚାର ଗର୍ଜନ। ମମିତାଙ୍କ ପରିବାରକୁ ନ୍ୟାୟ ମନ୍ତ୍ରୀଙ୍କ ବହିଷ୍କାର ଦାବି ନେଇ ଜୋରଦାର ପ୍ରତିବାଦ। ବିଧାନସଭା ଘେରାଉ ବେଳେ କର୍ମୀ ପୁଲିସ ଧସ୍ତାଧସ୍ତି, ପୁଲିସର ଲାଠିଚାର୍ଜ। ଗୋଟିଏ ପଟେ ସ୍ଥିର ସରକାର, ଦୃଢ଼ ନେତୃତ୍ୱର ଦାବି, ଆଉ ଗୋଟିଏ ପଟେ ଅମାପ ସମ୍ପଦ। ଏହାପରେ ବି କାହିଁକି ବିକାଶ ଦୌଡ଼ରେ ପଛରେ ଓଡ଼ିଶା? ଇଣ୍ଡିଆ ଟୁଡେ ସର୍ଭେରେ 20 ବଡ଼ ରାଜ୍ୟରୁ 16 ନମ୍ବରରେ ଓଡ଼ିଶା। ପଛୁଆ ନମ୍ବରକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କଲେ ବିରୋଧୀ, କହିଲେ ଦୁର୍ନୀତି ଭ୍ରଷ୍ଟାଚାର ନାରୀ ନିର୍ଯାତନାରେ 1 ନମ୍ବର। ପାଇକ ସ୍ମାରକୀ ପାଇଁ ଜମି ହସ୍ତାନ୍ତର ନ କରିବା ଷଡ଼ଯନ୍ତ୍ର ପଛରେ ଚରଣ ପଟ୍ଟନାୟକ କିଏ? ଆବଶ୍ୟକ ଜମି ହସ୍ତାନ୍ତର ପାଇଁ କେନ୍ଦ୍ର ପାଖରୁ 28 କୋଟିରୁ ଅଧିକ ଦାବି କରୁଛି ପ୍ରଶାସନ। ପାଇକ ଦାୟଦଙ୍କ ଅଭିଯୋଗ, ପାଇକଙ୍କୁ ସମ୍ମାନ ନ ଦେବା ପଛରେ ଅନ୍ତରାୟ ସାଜିଛନ୍ତି ଗୁମାସ୍ତା। ରାଜ୍ୟରେ ଅପ୍ରାସଙ୍ଗିକ ହେବ କି କଂଗ୍ରେସ? ପୁଣି ତେଜିଲା କଂଗ୍ରେସର ଅନ୍ତଃ କନ୍ଦଳ। ନିରଞ୍ଜନ ବିରୋଧୀ ମେଳିରେ କଂଗ୍ରେସର 8 ବିଧାୟକ ରାହୁଲଙ୍କୁ ଚିଠି ଲେଖି ସମୟ ମାଗିଲେ। ପିସିସି ମୁଖିଆଙ୍କୁ ହଟାଇବାକୁ ଯୋଜନା ଚାଲିଥିବା ନେଇ ଚର୍ଚ୍ଚା। ମହଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପଙ୍କ ପାଇଁ ଆଇନ ବାଜି। ଜେମ୍ଏଫ୍ସିଙ୍କ ଅର୍ଡର ଉପରେ କ୍ରିମିନାଲ ରିଭିଜନ ପାଇଁ ହୋଇଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ଆଇନତନ୍ତ୍ରଙ୍କୁ ବାଜିରେ ଲଗାଇଲେ ପ୍ରତାପ। ସିଡିଆର୍ ଦାଖଲ ନ ହେବା ପାଇଁ ଖେଳାଯାଇଛି ଚାଲ। ଖୋଲା ଆକାଶ ତଳେ ସୁନାର ଫସଲ, କଳାହାଣ୍ଡିର ବିଭିନ୍ନ ମଣ୍ଡିରେ ଅବ୍ୟବସ୍ଥା। ଧାନ ରଖିବା ପାଇଁ ନାହିଁ ଭିତ୍ତିଭୂମି, ଶୀତ କାକରରେ ଧାନ ବସ୍ତା ଜଗିଛି ଚାଷୀ।